ପରିବର୍ତ୍ତନ କିଏ କରିବ? ଭାଇ ଓ ଭଉଣୀମାନେ, ଆପଣଙ୍କର ଏ ଯୋଉ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କଣ ପାଇଁ ଇଏ ପ୍ରସିଦ୍ଧ ଯେ ଏଠି ଜଣେ କୃଷି ମନ୍ତ୍ରୀ ଦିଦି ଥର ଥିଲେ, ସେଇଥିପାଇଁ ଗୁଡ଼ାଏ ଶୀତଳ ବାସନ ମଣ୍ଡଳୀରେ ବହୁତ ଜଳସେଚନ ହେଇଯାଇଛି, ଏଇଥିପାଇଁ ଏଇଟା ପ୍ରସିଦ୍ଧ। ଆପଣଙ୍କର ନିର୍ବାଚନ ମଣ୍ଡଳୀ ପ୍ରସିଦ୍ଧ ହେଉଛି ସବୁ ପ୍ରକାର ଗୁଣ୍ଡା ହଉଛନ୍ତି, ଅନ୍ୟକୁ ପାଇବା ନାହିଁ, ଦର୍ଶନ କରିବା ଘର ପୋଡ଼ି ଦବା, ଏଇଥିପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରସିଦ୍ଧ। ଦୁଇ ଜଣ ଯାକ ନେତା ଯିଏ ଲଢୁଛନ୍ତି,